ଆମର ଏଇ ଅପଣ୍ଡରା ପଞ୍ଚାୟତ ଓଳାସା ଏମିତି ଶୋଚନୀୟ ଯେ କି ନ କହିଲେ ଚଳିବ। କିନ୍ତୁ ଏଇ ଲଗାତ ଲଘୁଚାପ ବର୍ଷାରେ ଏମିତି ପାଣି ହେଇଯାଇଛି ଯେ ଯାହାକି ଘରେ ତ ଚଳିବା ମୁସ୍କିଲ, ଖାଇବା ତ ମୁସ୍କିଲ, ଛୋଟ ପିଲାକୁ ନେଇକରି କେମିତି କେଉଁଠିକି ଯିବୁ, ଜୀବନଯାପନ କରିବୁ, ସେଇଟା ହିଁ ଅସୁବିଧାର ସମ୍ମୁଖୀନ ହେଉଛୁ। ଯେଉଁ ଶୌଚାଳୟ ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଇଥିଲା ସିଏ ଏବେ ତାକୁ ସେଗୁଡ଼ା ସେ ମଳତ୍ୟାଗ ଗୁଡ଼ା ଭାସିକରି ଏଭଳି ଇନଫେକ୍ସନର ବାଟରେ ଆସିଲାଣି ଯେ ଘରେ ଚଳିବାକୁ ପିଲାମାନେ ହେଉଛି ସଙ୍କୁଚିତ। ଏବଂ ଆମେ କେମିତି ରହିବୁ, କ'ଣ କରିବୁ, 10ଟା ଠାରୁ ରାତି ଅନିଦ୍ରା ହେଇକି ପ୍ରଶାସନର ନିଦ ଭାଙ୍ଗୁନି। ପ୍ରଶାସନ ପାଖରେ କିଛି ପହଞ୍ଚିଲେ ମଧ୍ୟ ସେ କଥା ଶୁଣୁନାହାନ୍ତି। ଆମେ କେମିତି କ'ଣ କରିବୁ, ମିଡ଼ିଆ ଭାଇଙ୍କୁ ଧରି ଆମେ ଏଇ ରାସ୍ତା ଉପରେ ପାଣି ଉପରେ ଠିଆ ହେଇ ଦଣ୍ଡେମାନ ହେଇଛୁ। ଏ ଟୋଟାଲ ସାର୍, କାଲି ରାତି 10ଟାଠୁ ଆମେ ତ ଶୋଇନୁ, ଖାଇବା ନାହିଁ ନା ପିଆ ନାହିଁ ନା କିଛି ନାହିଁ, ରାତି ସାରା ବର୍ଷା ଆଣିକିରି ପିଲା ଛୁଆଙ୍କୁ ଆମେ ନେଇକିରି କେଉଁଠି ଯିବୁ ଚିନ୍ତା କରୁଛୁ, ଆଉ କ'ଣ କରିବୁ। ଏ ଚାଷ ଜମି ସାର୍ କୁହନ୍ତୁନି, ବହୁତ କ୍ଷୟକ୍ଷତି ହେଇଛି, କ୍ଷୟକ୍ଷତିର ଆକଳନ କରି ହେବନି। ଲକ୍ଷାଧିକ ଟଙ୍କାର ଚାଷ ଲୋକ ଋଣ ଧାର କରଜ କରିକିରି କରିଥିଲେ, ଟୋଟାଲ ସବୁ ବୁଡ଼ିକିରି ବାସିଲାଣି, ପଞ୍ଜାଏ ବାହାରିଲାଣି, ଆଉ ଘରଦ୍ୱାର ଛାଡ଼ି କୁଆଡ଼େ ପଳେଇବେ, କ'ଣ କରିବା ଆଉ କ'ଣ କରେ। ରୋଷେଇବାସ ସାର୍ ନାହିଁ, ଟୋଟାଲ ଚାଳ ଘର ଭାଙ୍ଗିକିରି ସବୁ ନଷ୍ଟ, ରୋଷେଇବାସ ଯେଉଁଠି ହେଉଥିଲା ସେମାନେ ସବୁ ପାଣି ଜାଗାରେ ବୁଡ଼ିକିରି ନଷ୍ଟ, ଖାଇବା ନାହିଁ ପିଆ ନାହିଁ, ଛୋଟ ପିଲାଙ୍କୁ ଯେଉଁ କରୋନା ନେଇକିରି ଆତଙ୍କିତ, ଥଣ୍ଡା ହେବ କି ଭଲମନ୍ଦ ହେବ, ତେଣୁକରି ପ୍ରଶାସନ ତ ଏପର୍ଯ୍ୟନ୍ତ ଆମ ପାଖରେ ଆସି ପହଞ୍ଚିବାର ନାହିଁ ନା କିଛି ନାହିଁ। ଆମେ ନିବେଦନ କ'ଣ ଆଉ କରିବୁ, ସରକାରକୁ ଜଣେଇବୁ, ସରକାର ତାଙ୍କର ଯାହା ତାଙ୍କ ଇଚ୍ଛା କରିବେ, ଆମର କିଛି କରିବାର ନାହିଁ, ଆମେ ତ ସାଧାରଣ ଲୋକ, ଆମେ କ'ଣ କରିବୁ। ପରିସ୍ଥିତି ବହୁତ ଶୋଚନୀୟ, ତେଣୁକରି ଆମେ ଯଦି ରାତି 10ଟା ବେଳୁ ସେମିତି ଅନିଦ୍ରା ହେଇକି ଆମେ ଅଛୁ, ଆଉ ଏମିତି ବହୁତ କଷ୍ଟରେ ଅଛୁ, ଆଉ ଅନିଦ୍ରା ହେଇକି ଛୋଟ ଝିଅକୁ ଏପଟ ସେପଟ ଶୁଖିଲା ଖାଦ୍ୟ ଏପର୍ଯ୍ୟନ୍ତ କିଛି ହେଇନି, ବ୍ୟବସ୍ଥା ହେଇନି, ହବ ଆଗକୁ କ'ଣ ଦେଖିବା ଆଉ, ପାଣି ତ ବସିକି ଅଛି ଆଉ କ'ଣ କରିବ। ପାଣି ନିଷ୍କାସନ ପାଇଁ ଆମର ଯେଉଁ PWD ବନ୍ଧ ଅଛି, ସେ ବନ୍ଧ ତାକୁ ଛୋଟ କରିଦେଲେ ପାଣି ନିଷ୍କାସନ ହେଇଯିବ।